ଶୀତୁଆ ସକାଳେ କୁହୁଡ଼ିର ଧଳା ଚଦର ଆଡ଼େ ସୁନେଲି କିରଣର ଉଷୁମ ସ୍ପର୍ଶରେ ସକାଳର ଆରମ୍ଭ ହୁଏ। ମୁଁ ଲକ୍ଷ୍ୟ କରିଥାଏ ବାଡ଼ିକୁ। ଠିକ୍ 9ଟା ବାଜିଲେ ଜେଜେମା ବାହାରିଯାଏ ଶାଗ ତୋଳି। ତାପରେ ଆରମ୍ଭ ହୁଏ ପଖାଳ ଖାଇବାର ପୂର୍ବ ପ୍ରସ୍ତୁତି। ସୋରିଷ ତେଲରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ ଛେଚାର ଛୁଙ୍କ ଦେଇ ଶାଗ ଭାଜିଲେ ବାସ୍ନାରେ ପୁରା ମହକିଯାଏ। ଆଉ କାନକୁ ଶୁଭେ, ତମର ଆଜି ଶାଗ ଭାଜୁଛ କି? ଟିକେ ଦବ ତ। ତାପରେ ବାଇଗଣ ଭଜା ଆଉ ବଡ଼ିଚୁରା। ଆମ ଓଡ଼ିଆମାନଙ୍କ ପଖାଳ ଯେମିତି ବଡ଼ିଚୁରା ବିନା ଅଧା ଅଧୁରା। ଶେଷରେ ମନେ ପଡ଼େ ପଖାଳର ସବୁଦିନର ସାଥୀ ଆମ୍ବୁଲ କଥା। ଆମ୍ବୁଲ ସାଙ୍ଗକୁ କେଇ ପାଖୁଡ଼ା ରସୁଣ ଆଉ କଞ୍ଚାଲଙ୍କା। ବାସ୍ ବାସ୍, ଆଉ ଲୋଭ ସମ୍ଭାଳି ହେବନି। ଶେଷରେ ବସିଯାଉ କଂସାଏ ପଖାଳ ଧରି। ଗଣ୍ଡାଏ ପଖାଳ ସାଙ୍ଗକୁ ନାନା ତିଅଣ। ପେଟରେ ପଡ଼ିଗଲେ ଆହା କି ଶାନ୍ତି।